ମିଶି ସ୍ୱାମୀକୁ ହତ୍ୟା। ହତ୍ୟା ପରେ ବଡିକୁ ପିସ୍ ପିସ୍ କରି କାଟିଲେ, ପରେ ଗ୍ରାଇଣ୍ଡିଂ କରି ଡ୍ରେନରେ ଫୋପାଡ଼ିଲେ। ପୋଲିସକୁ ମିଳିଲା କଟା ମୁଣ୍ଡ ଓ ହାତ। ପୁଅ ଝିଅ କାନ୍ଦି କାନ୍ଦି କହିଲେ, "ମୋ ମାକୁ ଫାଶୀ ଦିଅ।" ଉତ୍ତରପ୍ରଦେଶର ସମ୍ଭାଲ ଜିଲ୍ଲାର ଚନ୍ଦୌସି ଥାନା ଅଞ୍ଚଳରୁ ଆସିଛି ଏପରି ଛାତିଥରା ଖବର। ପରକୀୟା ପ୍ରୀତିର ସାଂଘାତିକ ପରିଣାମ, ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଜଣେ ମହିଳା ତାଙ୍କ ପ୍ରେମିକ ଓ କିଛି ସହଯୋଗୀଙ୍କ ସହ ମିଶି ନିଜ ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛି। ହତ୍ୟା କରିବା ପରେ ଧରା ନ ପଡ଼ିଯାଉ, ତେଣୁ ସେଥିପାଇଁ କରିଛି ଆଉ ଏକ ଜଘନ୍ୟ କାଣ୍ଡ। ହତ୍ୟା କରିବା ପରେ ନିଜ ସ୍ୱାମୀର ମୃତଦେହକୁ ଧାରୁଆ ଅସ୍ତ୍ରରେ ପିସ୍ ପିସ୍ କରି କାଟିଲା, ଆଉ ପରେ ଖଣ୍ଡ ଖଣ୍ଡ ପିସ୍କୁ ଗ୍ରାଇଣ୍ଡରରେ ପୁରାଇ ଗ୍ରାଇଣ୍ଡିଂ କରି ଏକ ଡ୍ରେନରେ ନେଇ ଫୋପାଡ଼ିଲା। ତେବେ ଘଟଣାଟି ପଦାକୁ ଆସିଲା ଡିସେମ୍ବର 15 ତାରିଖରେ। ସେଦିନ ସକାଳେ ପାଟରାୱାର ଇଦଗାହ ନିକଟ ଏକ ନାଳରୁ ମିଳିଥିଲା ଜଣେ ଯୁବକଙ୍କ ବିକୃତ ମୃତଦେହ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ବିକୃତ ମୃତଦେହ ମଧ୍ୟରୁ କଟା ହାତ ଓ ମୁଣ୍ଡକୁ ଜବତ କରିଥିଲା। ଅନେକ ଛାନଭିନ କରିବା ପରେ କଟା ହାତରେ ଏକ ଟାଟୁ ଦେଖିଥିଲା ପୋଲିସ, ଯେଉଁଥିରେ ଲେଖା ଥିଲା ରାହୁଲ। ସେପଟେ ଚାଲାକି କରି ସ୍ତ୍ରୀ ରୁବି ନଭେମ୍ବର 18 ତାରିଖରେ ନିଜ ସ୍ୱାମୀ ନିଖୋଜ ଥିବା ନେଇ ଏକ ଅଭିଯୋଗ କରିଥିଲା, ଯାହାକି ମୃତଦେହ ଚିହ୍ନଟ କରିବାରେ ସାହାଯ୍ୟ ହେଲା। ରୁବିର ଅଭିଯୋଗ ମୁତାବକ ଓ ଟାଟୁକୁ ଚିହ୍ନଟ କରି ପୋଲିସ ଜାଣିବାକୁ ପାଇଥିଲା ଯେ ମୃତଦେହଟି 38 ବର୍ଷୀୟ ରାହୁଲଙ୍କର। ସେ ରାଜପୁରା ଥାନା ଅଞ୍ଚଳର ଗନ୍ନା ନଗର ନିବାସୀ ଯଶୱନ୍ତଙ୍କ ପୁଅ। ତେବେ ପୋଲିସ ରାହୁଲଙ୍କ ହତ୍ୟାରେ ତାଙ୍କ ସ୍ତ୍ରୀ ରୁବିର ଭୂମିକାକୁ ପ୍ରଥମରୁ ସନ୍ଦେହ କରୁଥିଲା। ହେଲେ ରାହୁଲ ଓ ରୁବିଙ୍କ 10 ବର୍ଷର ଝିଅ ଯେଉଁ ଖୁଲାସା କରିଥିଲା, ତାହା ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା। 10 ବର୍ଷର କୁନି ଝିଅ ପୋଲିସ ଆଗରେ କହିଥିଲା ନିଜ ମାର ପରକୀୟା ପ୍ରୀତି କଥା। ବାପା ମାଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗୌରବ ଓ ଅଭିଷେକ ନାମକ ଦୁଇ ବ୍ୟକ୍ତି ରାହୁଲ ନଥିବା ସମୟରେ ଘରକୁ ଚକୋଲେଟ ଓ ଖାଦ୍ୟ ନେଇ ଆସୁଥିଲେ। ତେବେ ଏମାନଙ୍କ ଆସିବା ଦେଖି ଯେବେ ଝିଅ ପୁଅ ବାରଣ କରୁଥିଲେ, ସେତେବେଳେ ରୁବି ସେମାନଙ୍କୁ ଧମକ ଦେଇ ଚୁପ୍ କରାଉଥିଲେ। ଆଉ ଏ ବିଷୟରେ ଯେବେ ରାହୁଲ ଜାଣିବାକୁ ପାଇଲେ, ସେବେ କାଳେ ରାହୁଲ ଓ ରୁବିଙ୍କ ମଧ୍ୟରେ ଖୁବ୍ ଝଗଡ଼ା ହୋଇଥିଲା। 10 ବର୍ଷର ଝିଅର ଏ ବୟାନ ପରେ ପୋଲିସ ଘଟଣା ସମ୍ପର୍କରେ ଖୋଳତାଡ଼ କରିବା ଆରମ୍ଭ କରିଥିଲା। ଏଥିରେ ରୁବି, ତାର ପ୍ରେମିକ ଅଭିଷେକ ଓ ଆଉ ଜଣେ ଯୁବକ ଗୌରବକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ଜଣାପଡ଼ିଥିଲା ହତ୍ୟା ପଛର ସାଂଘାତିକ ଷଡ଼ଯନ୍ତ୍ର। ରାହୁଲଙ୍କୁ ପ୍ରଥମେ ଏକ ଲୁହା ରଡ୍ରେ ମାଡ଼ ମାରି ହତ୍ୟା କରିଥିଲେ। ଏହାପରେ ଏକ ଗ୍ରାଇଣ୍ଡର ନୂଆ କିଣିକି ଆଣିଥିଲେ। ରାହୁଲଙ୍କ ବଡିକୁ ଖଣ୍ଡ ଖଣ୍ଡ କରି କାଟି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଂ କରିଥିଲେ। ଯେଉଁ ପାର୍ଟ ଗ୍ରାଇଣ୍ଡିଂ ହୋଇପାରିନଥିଲା, ତାକୁ ଡ୍ରେନରେ ଓ ଗ୍ରାଇଣ୍ଡିଂ ହୋଇଥିବା ପାର୍ଟକୁ ରାଜଘାଟର ଗଙ୍ଗା ନଦୀରେ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତଙ୍କ ସୂଚନା ମୁତାବକ, ପୋଲିସ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଆଇରନ୍ ରଡ୍, ହାତୁଡ଼ି, ଗ୍ରାଇଣ୍ଡର, ବ୍ୟାଗ୍, ସ୍କୁଟି ଆଦି ଜବତ କରି ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରିଛି। ସେପଟେ ରୁବି ଓ ରାହୁଲଙ୍କ ଝିଅ ପୁଅ ନିଜ ବାପାଙ୍କ ହତ୍ୟା ପଛରେ ମାର ହାତ ଥିବା ଜାଣିବା ପରେ କାନ୍ଦି କାନ୍ଦି କହିଛନ୍ତି, "ଆମ ବାପାଙ୍କ ସହ ଏପରି କରିଥିବା ଆମ ମାକୁ ଫାଶୀ ଦିଆଯାଉ।" Bureau report.